ଆଜି ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରେ କିମ୍ବା କାଲି ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହା ପୁଣି ଅଧିକ ଘନୀଭୂତ ହୋଇକି 22 ତାରିଖ ସକାଳେ ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 23 ତାରିଖରେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଲାଗିକି ରହିଥିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ 24 ତାରିଖ ସକାଳେ। ତେଣୁ ଏହାର ପ୍ରଭାବ ଯଦି ଦେଖିବେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଯେତେବେଳେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେ ପହଞ୍ଚିବ ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ସି କଣ୍ଡିସନ ହାଇ ଟୁ ଭେରି ହାଇ ରହିବାର ସମ୍ଭାବନା ରହିଛି। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇମାନେ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ସ୍ଥଳଭାଗକୁ ଫେରିଆସିବା ଉଚିତ 21 ତାରିଖ ସୁଦ୍ଧା। ଆଣ୍ଡାମାନ ସାଗରରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି, ସ୍କ୍ୱାଲି ୱେଦର ରହିଛି। ଯେଉଁ ଟୁରିଷ୍ଟମାନେ ଆଣ୍ଡାମାନ ଆଇଲ୍ୟାଣ୍ଡସ୍କୁ ଯାଉଛନ୍ତି ସେମାନେ ସତର୍କ ରହିବା ଉଚିତ, ସେମାନେ ମଧ୍ୟ ସମୁଦ୍ରକୁ ଯିବା ଉଚିତ ନୁହଁ। ଓଡ଼ିଶା ଉପକୂଳ କଥା କହିଲେ 23 ତାରିଖରେ ବର୍ଷା ଆରମ୍ଭ ହେବ, ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ ଉପକୂଳ ଅଞ୍ଚଳରେ, କିନ୍ତୁ 24 ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ। ସମସ୍ତ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ 20ରୁ 30 ସେଣ୍ଟିମିଟର ବର୍ଷା ହୋଇପାରେ, ଗୋଟିଏ ଦୁଇଟି ଜାଗା ମଧ୍ୟ 30 ସେଣ୍ଟିମିଟର ଅଧିକ ବର୍ଷା ରେକର୍ଡ କରିପାରେ। ଏହି ବର୍ଷା ହେବା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବନ୍ୟା ପ୍ଲାବିତ ହୋଇପାରେ। ଯେହେତୁ ମୌସୁମୀ ବାୟୁ ସମୟରେ ମଧ୍ୟ ଭଲ ବର୍ଷା ହୋଇଛି, ତେଣୁ ନଦୀମାନଙ୍କରେ ମଧ୍ୟ ପାଣି ରହିଛି, ତେଣୁ ବନ୍ୟାର ଆଶଙ୍କା ସୃଷ୍ଟି ହୋଇପାରେ। ସେଥିପାଇଁ ସେଣ୍ଟ୍ରାଲ ୱାଟର କମିଶନ ଏବଂ କନ୍ସର୍ଣ୍ଣ ଡିପାର୍ଟମେଣ୍ଟ ପଦକ୍ଷେପ ନେଉଛନ୍ତି। ପବନର ବେଗ 23 ତାରିଖ ସନ୍ଧ୍ୟାରେ ଓଡ଼ିଶାର ଉପକୂଳ ଅଞ୍ଚଳ ଏବଂ ନିକଟସ୍ଥ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହେବ ପ୍ରତି ଘଣ୍ଟା। ଏହା ଧୀରେ ଧୀରେ ବଢ଼ିବ 24 ତାରିଖ ରାତିରୁ 25 ତାରିଖ ସକାଳ ଯାଏ, ସେହି ସମୟରେ ପବନର ବେଗ ସବୁଠୁ ଅଧିକ ରହିବ ଏବଂ ସେ ପବନର ବେଗ ହେଉଛି 100ରୁ 120 କିଲୋମିଟର ପ୍ରତି ଘଣ୍ଟା। କେଉଁ ଜିଲ୍ଲାରେ କେତେ ଅଧିକ ପବନ ରହିବ, କେତେ ଅଧିକ ବର୍ଷା ହେବ ତାର ସଠିକ୍ ପୂର୍ବାନୁମାନ କରାଯାଇପାରିବ। ଯେତେବେଳେ ଆମେ ପୂର୍ବାନୁମାନ କରିବୁ ଯେ ଏହି ସମ୍ଭାବ୍ୟ ବାତ୍ୟାଟି ଉପକୂଳ କେତେବେଳେ ଛୁଇଁବ, ସେତେବେଳେ ଏହାର ତୀବ୍ରତା କ'ଣ ଥିବ ଏବଂ ଏହି ପୂର୍ବାନୁମାନ ମାନେ ଲ୍ୟାଣ୍ଡଫଲ୍ ବା ଉପକୂଳ ଛୁଇଁବାର ପୂର୍ବାନୁମାନ ବର୍ତ୍ତମାନ ପ୍ରଦାନ କରାଯାଇ ନାହିଁ। ଯେତେବେଳେ ଏହା ଲଘୁଚାପ କ୍ଷେତ୍ର କିମ୍ବା ଅବପାତରେ ପରିଣତ ହେବ ସେତେବେଳେ ଏହାର ଲ୍ୟାଣ୍ଡଫଲ୍ ଫୋରକାଷ୍ଟ କରାଯିବ ଏବଂ ଅଧିକ ସଠିକ୍ ଭାବରେ ଜିଲ୍ଲା ଭିତ୍ତିରେ ଏହାର ପୂର୍ବାନୁମାନ ପ୍ରଦାନ କରାଯିବ। କେଉଁ କେଉଁ ସାର୍ ତାରିଖ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ବିଶେଷ କରି ବାତ୍ୟା କଥା? ଓଡ଼ିଶା ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି 24 ତାରିଖ ଆଉ 25 ତାରିଖ। ଏହି 2 ଦିନରେ ସବୁଠୁ ଅଧିକ ବର୍ଷା ଏବଂ ଅଧିକ ପବନ ହେବାର ସମ୍ଭାବନା ରହିଛି। ସାମୁଦ୍ରିକ ଜୁଆର ମଧ୍ୟ ଆସିପାରେ ଏବଂ କେଉଁଠି କେତେ ଆସିବ ତାହା ନିର୍ଭର କରିବ ଯେ କେଉଁଠି ଏହା ଉପକୂଳ ଛୁଇଁବ। ତାର ପୂର୍ବାନୁମାନ ବୋଧହୁଏ ଆସନ୍ତାକାଲି ଆମେ ପ୍ରଦାନ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।